ଅତିବଡ଼ି ଜଗନ୍ନାଥ ଦାସଙ୍କ ବିରଚିତ ନବାକ୍ଷରୀ ଛନ୍ଦ ଓଡ଼ିଆ ଭାଗବତ ଓଡ଼ିଆ ଜାତିର ଏକ ଅମୂଲ୍ୟ ସମ୍ପତ୍ତି। ଆଗେ ଗାଁରେ ଭାଗବତ ଟୁଙ୍ଗିଥିଲା। ସଞ୍ଜ ହେଲେ ସମସ୍ତେ ଏକାଠି ବସି ଭାଗବତ ପାଠ କରୁଥିଲେ, ଯାହାଫଳରେ ପରସ୍ପର ମଧ୍ୟରେ ଐକ୍ୟ, ସଂହତି ଓ ମୈତ୍ରୀ ପ୍ରତିଷ୍ଠା ହେବା ସହିତ ଆମ ରାଜ୍ୟରେ ସ୍ୱାକ୍ଷରତାର ହାର ବୃଦ୍ଧି ମଧ୍ୟ ବୃଦ୍ଧି କରିବା କ୍ଷେତ୍ରରେ ମହତ୍ତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲା ବୋଲି ଝଙ୍କଡ଼ ସାରଳା ମନ୍ଦିର ବେଢ଼ା ମଧ୍ୟରେ ଆୟୋଜିତ ମା ସାରଳା ଭାଗବତ ପ୍ରଚାର ସମିତିର ଦଶମ ବାର୍ଷିକ ମହୋତ୍ସବର ଦ୍ୱିତୀୟ ସନ୍ଧ୍ୟାରେ ଧାରାବାହିକ ପ୍ରବୋଚକ ବାବାଜୀ ସତ୍ୟାନନ୍ଦ ଦାସ ମହାରାଜଙ୍କ ସମେତ ନିମନ୍ତ୍ରିତ ଆଲୋଚକମାନେ ମତବ୍ୟକ୍ତ କରିଥିଲେ। ସାରଳା ମନ୍ଦିରର ପୂଜା ପଣ୍ଡା ପ୍ରମୋଦ କୁମାର ପଣ୍ଡା, ବରିଷ୍ଠ ସେବାୟତ ବିଶ୍ୱରଞ୍ଜନ ରାଉଳ, ହରେକୃଷ୍ଣ ନାୟକ ଓ ସମୀରକାନ୍ତ ରାଉଳ ପ୍ରମୁଖ ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଅନୁଷ୍ଠାନର ସଭାପତି ଇଞ୍ଜିନିୟର ବିଷ୍ଣୁଚରଣ ସ୍ୱାଇଁ ସ୍ୱାଗତ ଭାଷଣ ପ୍ରଦାନ କରିଥିବା ବେଳେ ସମ୍ପାଦକ କ୍ଷୀରୋଦ କୁମାର ରାଉଳ ମାଲ୍ୟାର୍ପଣ କରିଥିଲେ। ପଣ୍ଡିତ ଦେବଦତ୍ତ ଦାସ ଓ ପଣ୍ଡିତ ବିଷ୍ଣୁ ନାରାୟଣ ପାଢ଼ୀ ମଞ୍ଚରେ ଅଧିଷ୍ଠିତ ଜଗନ୍ନାଥ ବଳଭଦ୍ର ଓ ସୁଭଦ୍ରାଙ୍କର ପୂଜାର୍ଚ୍ଚନା ଓ ଆରତୀ କରିଥିବା ବେଳେ ବାଦ୍ୟଯନ୍ତ୍ର ଓ ସଙ୍ଗୀତ ପରିଚାଳନା କରିଥିଲେ ଅନନ୍ତ କିଶୋର ରଥ, ରଞ୍ଜିତ ପ୍ରଧାନ ଓ ଦେବେନ୍ଦ୍ର ବାରିକ। ଏହି ଅବସରରେ ସାମ୍ବାଦିକ ସୁରକ୍ଷା ସମିତି ତିର୍ତ୍ତୋଲର ସଭାପତି ଶରତ କୁମାର ଦାସ, ଉପସଭାପତି ରଞ୍ଜନ କୁମାର ମଲ୍ଲିକ, ସମ୍ପାଦକ ଭାଗବତ ପ୍ରସାଦ, ମିଡିଆ ସଂଯୋଜକ କୈଳାସ ଚନ୍ଦ୍ର ବେହେରା, ସହସଂଯୋଜକ ତାପସ କୁମାର ସେଠୀ ଓ ମୁଖ୍ୟ ଉପଦେଷ୍ଟା ରମାକାନ୍ତ ରାଉଳ ପ୍ରମୁଖଙ୍କୁ ମା ସାରଳା ଭାଗବତ ପ୍ରଚାର ସମିତିର ମାର୍ଗଦର୍ଶକ ବାବାଜୀ ସତ୍ୟାନନ୍ଦ ଦାସ ମହାରାଜ ଓ କର୍ମକର୍ତ୍ତାମାନଙ୍କ ଦ୍ୱାରା ଉତ୍ତରୀୟ ଓ ପୁଷ୍ପଗୁଚ୍ଛ ପ୍ରଦାନ କରାଯାଇ ସମ୍ମାନିତ ଓ ସମ୍ବର୍ଦ୍ଧିତ କରାଯାଇଥିବାର ଦେଖିବାକୁ ମିଳିଥିଲା। ଜଗତସିଂହପୁରରୁ ରଞ୍ଜନ କୁମାର ମଲ୍ଲିକଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।